ଆଜି ଜାନୁଆରୀ ମାସ 28 ତାରିଖ। ଭାରତର ସର୍ବତ୍ର ଆଜି ବରପୁତ୍ର ମହାନ ସ୍ୱାଧୀନତା ସଂଗ୍ରାମୀ ପ୍ରଚଣ୍ଡ ଦେଶଭକ୍ତ ଲାଲା ଲାଜପତ ରାୟଙ୍କର ଜୟନ୍ତୀ ଦିବସ ପାଳିତ ହେଉଛି। ଏହି ଶୁଭ ଅବସରରେ କିଛି କହିବାର ସୁଯୋଗ ଲାଭ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1865 ମସିହା ଜାନୁଆରୀ ମାସ 28 ତାରିଖ ପଞ୍ଜାବର ଫିରୋଜପୁର ଜିଲ୍ଲାର ତୁତି ଗ୍ରାମରେ ଜନ୍ମଗ୍ରହଣ ନେଇଥିଲେ ଲାଲା ଲାଜପତ ରାୟ। ପିତାଙ୍କ ନାମ ରାଧାକୃଷ୍ଣ ରାୟ, ଖ୍ୟାତିନାମା ପଣ୍ଡିତ ଥିଲେ ତାଙ୍କ ବାପା। ତେଣୁ ପୁତ୍ରର ଶିକ୍ଷା ଓ ଚରିତ୍ର ଗଠନ ଲାଗି ସେ ପ୍ରାରମ୍ଭରୁ ବେଶ ଆଗ୍ରହୀ ଥିଲେ। ଲାଲା ଲାଜପତ ରାୟ ଜଣେ ମେଧାବୀ ଛାତ୍ର ଥିଲେ। ଏଫ୍ ଏ ପାସ୍ କରି ମୁକ୍ତାରୀ ପରୀକ୍ଷା ଦେଇ ସେଥିରେ ମଧ୍ୟ ସେ କୃତକାର୍ଯ୍ୟ ହୋଇଥିଲେ। ଲାହୋରରେ ଅଧ୍ୟୟନ କାଳରେ ସେ ସାର୍ ସୟଦ ଅହମ୍ମଦଙ୍କ ସଂସ୍ପର୍ଶରେ ଆସିଥିଲେ। ସ୍ୱାମୀ ଦୟାନନ୍ଦଙ୍କ ସଂସ୍ପର୍ଶରେ ଆସି ଆର୍ଯ୍ୟ ସମାଜରେ ଦୀକ୍ଷିତ ହୋଇ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କଲେ। ଓକିଲାତି ଆରମ୍ଭ କରି ଜଣେ ଦକ୍ଷ ଓ ପ୍ରତିଭାଶାଳୀ ଓକିଲ ଭାବରେ ବେଶ୍ ଖ୍ୟାତି ଅର୍ଜନ କଲେ ଲାଜପତ ରାୟ। ଲାଲା ହଂସରାଜ ଏବଂ ପଣ୍ଡିତ ଗୁରୁଦତ୍ତଙ୍କ ସହିତ ମିଶି ଦୟାନନ୍ଦ ଆଙ୍ଗ୍ଲୁ ବୈଦିକ କଲେଜରେ ପ୍ରତିଷ୍ଠା କରିବା ସହ କଂଗ୍ରେସ ସହିତ ଯୋଗ ଦେଇଥିଲେ। ଅସ୍ପୃଶ୍ୟତା ଆନ୍ଦୋଳନରେ ସେ ମୁଖ୍ୟ ଭୂମିକା ଗ୍ରହଣ କଲେ। 1904 ମସିହାରେ ଗୋପାଳକୃଷ୍ଣ ଗୋଖଲେଙ୍କ ସହିତ ବିଲାତ ଯାଇ ସେଠାରେ ଭାରତୀୟମାନଙ୍କ ଦାବି ଉପସ୍ଥାପନ କରିଥିଲେ। ତାଙ୍କର ଲିଖିତ ତରୁଣ ଭାରତ ପୁସ୍ତକ ପ୍ରକାଶିତ ହେବା ମାତ୍ରକେ ଇଂରେଜ ସରକାର ତାଙ୍କୁ ବାଜ୍ୟାପ୍ତ କରିଦେଲେ। ଭାରତୀୟଙ୍କ ପାଇଁ ଆନ୍ଦୋଳନ ଜାରି ରଖିବା ଉଦ୍ଦେଶ୍ୟରେ ସେ ଆମେରିକାର ଇଣ୍ଡିଆନ୍ ହୋମ୍ ରୁଲ୍ ଲିଗ୍ ସ୍ଥାପନ କରିଥିଲେ। ବିଦେଶରୁ ଫେରି ଭାରତରେ ପୁନର୍ବାର ଆନ୍ଦୋଳନ ଜାରି ରଖିଥିଲେ ଲାଲା ଲାଜପତ ରାୟ, ଫଳରେ ତାଙ୍କୁ ପୁନର୍ବାର କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। 1927 ମସିହାରେ ଲାହୋରରେ ଲାଲା ଲାଜପତ ରାୟଙ୍କ ନେତୃତ୍ୱରେ ଜନତା ସାଇମନ କମିଶନକୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିଥିଲେ। ସେଇଠି ପୋଲିସର ଲାଠିମାଡ଼ରେ ଗୁରୁତର ଆହତ ହେଲେ ଲାଲାଜୀ। ଦୀର୍ଘ ଏକ ବର୍ଷ କାଳ ସେହି ଯନ୍ତ୍ରଣାରେ ଅସ୍ଥିର ହୋଇ ଶେଷରେ 1928 ମସିହା ନଭେମ୍ବର ମାସ 16 ତାରିଖରେ ଲାଲା ଲାଜପତ ରାୟ ଇହଲୀଳା ସମ୍ବରଣ କଲେ। ଏକ ଅମ୍ଳାନ ଜ୍ୟୋତିର୍ମୟ କର୍ମଚଞ୍ଚଳ ଜୀବନ ଦୀପ ନିର୍ବାପିତ ହେଲା। ଲାଲା ଲାଜପତ ରାୟଙ୍କ ମୃତ୍ୟୁରେ ମର୍ମାହତ ହୋଇ ଗାନ୍ଧିଜୀ ମତବ୍ୟକ୍ତ କରିଥିଲେ, ଲାଲାଜୀ ହେଉଛନ୍ତି ଏକ ସଂସ୍ଥା, ଦେଶଭକ୍ତି ସମାଜସେବା ତାଙ୍କର ପରମ ଧର୍ମ। ଆଜି ସେହି ଦେଶଭକ୍ତ ସମାଜସେବୀ ପଞ୍ଜାବ କେଶରୀ ଲାଲା ଲାଜପତ ରାୟଙ୍କ ପବିତ୍ର ଜନ୍ମ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ୍। ଫ୍ରେଣ୍ଡସ୍, ଆଶା କରୁଛି ଲାଲା ଲାଜପତ ରାୟଙ୍କ ଜୟନ୍ତୀ ଅବସରରେ ଏହି ଭାଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।